ସ୍ୱାଗତମ୍। ଆଜି ଆସ ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିର ଜାଗବନ୍ଧ ନହରା ବିଷୟର 23 ନମ୍ବର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନଟି ଆଲୋଚନା କରିବା। ଦେଖ, ନବଯୁଗର ତରୁଣମାନଙ୍କୁ ଯୁଗର ଆହ୍ୱାନ ସମ୍ପର୍କରେ କବି କ'ଣ କହିଛନ୍ତି ବିଚାର କର। ଏଇ 23 ନମ୍ବର ପ୍ରଶ୍ନଟି 2017 ସେଟ୍ ଏରେ ପଡ଼ିଥିଲା। କିମ୍ବା ଯୁଗର ଆହ୍ୱାନ ସମ୍ପର୍କରେ ଚେତେଇ ଦେବା ପାଇଁ କବି ନବଯୁଗର ତରୁଣମାନଙ୍କୁ କି କି ଉଦ୍ବୋଧନ ଦେଇଛନ୍ତି ଆଲୋଚନା କର। ଦେଖ ପିଲା, ଉତ୍ତର କ'ଣ ହେବ। ମାର୍କ୍ସୀୟ ଚିନ୍ତା ଚେତନାକୁ ଆଧାର କରି ଆଧୁନିକ ଓଡ଼ିଆ ପଦ୍ୟ ସାହିତ୍ୟରେ ନୂତନ ଧାରା ପ୍ରବର୍ତ୍ତନ କରିଥିବା କବିମାନଙ୍କ ମଧ୍ୟରେ ଅନନ୍ତ ପଟ୍ଟନାୟକ ଅନ୍ୟତମ। ସାମ୍ୟବାଦ ପରି ଏକ ନୂତନ ବିଶ୍ୱ ଦର୍ଶନରେ ଉଦ୍ବୁଦ୍ଧ କବି ତାଙ୍କ ରଚନାମାନଙ୍କରେ ଶବ୍ଦ ଓ ଛନ୍ଦର ଏକ ନବୀନ ଶକ୍ତି ସୌନ୍ଦର୍ଯ୍ୟ ଭରିଦେଇ ନବଯୁଗର ତରୁଣ ଛାତ୍ର ଯୁବକମାନଙ୍କୁ ନୂତନ ଯୁଗ ଗଠନ ପାଇଁ ଆହ୍ୱାନ ଦେଇଛନ୍ତି। ତେଣୁ ତାଙ୍କ କବିତାଗୁଡ଼ିକରେ ଭରି ରହିଛି ବିପ୍ଳବର ବାର୍ତ୍ତା, ବିଦ୍ରୋହର ବହ୍ନି। ତାଙ୍କ ସୃଷ୍ଟି ନିଚୟ ମଧ୍ୟରେ ରକ୍ତ ଶିଖା, ଛାଇର ଛିଟା, ଅଲଡ଼ା ଲଡ଼ା, ଅବାନ୍ତର, କିଞ୍ଚିତ୍ ଆଦି କବିତା ସଂକଳନ କବିଙ୍କ କାବ୍ୟକୃତିର ସ୍ୱାକ୍ଷର ବହନ କରେ। ସମାଜର ଗତାନୁଗତିକ ଧାରାରେ ପ୍ରଚଳିତ ପରମ୍ପରା ସର୍ବସ୍ୱ ବିଧି ବ୍ୟବସ୍ଥା ପରିବର୍ତ୍ତନ କରି ନୂତନ ଯୁଗ ନିର୍ମାଣ ପାଇଁ କବିଙ୍କ ପ୍ରତ୍ୟେକ କବିତାରେ ରହିଛି ପ୍ରାଣସ୍ପର୍ଶୀ ଆହ୍ୱାନ। କବିଙ୍କ ରଚନାରେ ଧନୀ ନିର୍ଦ୍ଧନ, ଶୋଷକ ଶୋଷିତର ପାର୍ଥକ୍ୟର ଚିତ୍ର ସ୍ପଷ୍ଟ ଓ ଉଗ୍ର। ସମାଜ ଓ ରାଜନୈତିକ ବ୍ୟବସ୍ଥା ବିରୁଦ୍ଧରେ କବିଙ୍କ କାବ୍ୟମାନସର ପ୍ରତିକ୍ରିୟା ପ୍ରଚଣ୍ଡ ଭାବେ ପରିଲକ୍ଷିତ। କବିତାରେ ସାମାଜିକ ବିପ୍ଳବର ସ୍ୱର କବିଙ୍କ ପ୍ରଗତିବାଦୀ ଚିନ୍ତାଧାରାର ପରିଚାୟକ। କେବଳ ତରୁଣମାନଙ୍କ ଦ୍ୱାରା ହିଁ କଳଙ୍କିତ ସମାଜର ପରିଷ୍କରଣ ସମ୍ଭବ ବୋଲି ଅନୁଭବ କରିଛନ୍ତି କବି। ତାରୁଣ୍ୟର ଉଦାମତାରେ ସବୁବନ୍ଧନ ଛିନ୍ନ କରି ନୂତନ ଯୁଗ ସୃଷ୍ଟିରେ ବିନ୍ଧାଣି ସାଜିବାକୁ କବି ଆହ୍ୱାନ କରିଛନ୍ତି। କବିଙ୍କ ଭାଷାରେ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶଣିତେ ଲକ୍ଷ୍ୟ ଜୀବନେ ଖେଳାଓ ଆଲୋକ ଧାରା। ଆଉ ଥରେ ଦେଖ, ନବୀନ ଯୁଗର ତରୁଣ ଜାଗରେ ଜାଗବନ୍ଧନ ହରା, ବକ୍ଷ ଶଣିତେ ଲକ୍ଷ୍ୟ ଜୀବନେ ଖେଳାଓ ଆଲୋକ ଧାରା। ଏକ ଶୋଷଣମୁକ୍ତ ଶ୍ରେଣୀହୀନ ସମାଜ ପ୍ରତିଷ୍ଠା, ପ୍ରଚଳିତ ସମାଜରୁ ଅଶିକ୍ଷା, ଅନ୍ଧବିଶ୍ୱାସର ଦୂରୀକରଣ, ଯୁଦ୍ଧ, ଶୋଷଣ ଓ ଅତ୍ୟାଚାର ବିରୁଦ୍ଧରେ ସ୍ୱର ଉତ୍ତୋଳନ ତଥା ଧର୍ମ ଓ ବିଶ୍ୱାସ ସମ୍ପର୍କରେ ନୂତନ ଦୃଷ୍ଟିଭଙ୍ଗୀର ପ୍ରଚାର କବିଙ୍କ ପରିକଳ୍ପିତ ନୂତନ ଯୁଗର ଆଦର୍ଶ। ଏହି ଆଦର୍ଶରେ ଅନୁପ୍ରାଣିତ ହୋଇ ତରୁଣବର୍ଗ ଯୁଗ ନିର୍ମାଣରେ ବ୍ରତୀ ହେବାକୁ କବିଙ୍କ ଦୃଢ଼ ଆହ୍ୱାନ କବିତାଟିକୁ ଯଥାର୍ଥ ଉଦ୍ବୋଧନୀର ପରିଚୟ ପ୍ରଦାନ କରିଛି। ଜମିଦାର, ଧନୀ, ପ୍ରତିପତ୍ତିଶାଳୀ, ସୁବିଧାବାଦୀ ଗୋଷ୍ଠୀଙ୍କ ଶୋଷଣ ଓ ଅତ୍ୟାଚାରରେ ପ୍ରପୀଡ଼ିତ ଚାଷୀ, ମୂଲିଆ, ଦିନ ମଜୁରିଆମାନଙ୍କ, ଅସହାୟ ସର୍ବହରାମାନଙ୍କ ବନ୍ଦୀ ଜୀବନ କବିଙ୍କୁ ବ୍ୟଥିତ କରିଛି। ସାମନ୍ତବାଦୀମାନଙ୍କ ସେବାକାରୀ ଭାବେ ଜୀବନାତିବାହିତ କରି ସେମାନଙ୍କ ଅନ୍ତର ଚିର ତିମିରିତ ହୋଇ ରହିଆସିଛି। ଶୋଷଣ ପୀଡ଼ନର ଘୂର୍ଣ୍ଣି ଭିତରେ ସେମାନେ ଚିର ଶୃଙ୍ଖଳିତ ହୋଇ ବାକ୍ ଶକ୍ତିବିହୀନ ହୋଇଯାଇଛନ୍ତି। ଲାଞ୍ଛିତ ତଥା ଅପମାନିତ ଜୀବନ ଧରି ସେମାନେ କେବଳ ବଞ୍ଚିବା ପାଇଁ ସଂଗ୍ରାମ କରି ଚାଲିଛନ୍ତି। ସେମାନଙ୍କ ମନରେ ଆତ୍ମବିଶ୍ୱାସ ସୃଷ୍ଟି କରି ସେମାନଙ୍କୁ ବନ୍ଦୀ ଜୀବନରୁ ମୁକ୍ତି ଦେବା ପାଇଁ ନବୀନ ଯୁଗର ତରୁଣମାନଙ୍କ ଜାଗି ଉଠିବାକୁ କବି ଉଦାର କଣ୍ଠରେ ଆହ୍ୱାନ ଦେଇ କହିଛନ୍ତି। ମରଣ ଦୁଆରେ ଚରଣ ଆରୋପି ଗାଁରେ ଅମର ଗାନ, ପଛି ଦିଅ ଆଜି ମନର ମାନବ ଶିରସୁ ସଞ୍ଚିତ ଅପମାନ। ଆଉ ଥରେ ଦେଖ, ମରଣ ଦୁଆରେ ଚରଣ ଆରୋପି ଗାଁରେ ଅମର ଗାନ, ପଛି ଦିଅ ଆଜି ମାନବ ଶିରସୁ ସଞ୍ଚିତ ଅପମାନ। ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର ତାରା, ଲଙ୍ଘି ବନାନି ଶୈଳ ସାଗର ଚୂରରେ ତିମିର ତାରା। ସମାଜର ତରୁଣମାନେ ହିଁ ରକ୍ଷଣଶୀଳ ପରମ୍ପରା ସର୍ବସ୍ୱ ସାମାଜିକ ଧାରାରେ ପରିବର୍ତ୍ତନ ଆଣିପାରିବେ, କାରଣ ସେମାନଙ୍କ ଶରୀରର ଶିରା ପ୍ରଶିରାରେ ଉଦ୍ଦାମତାର ଶୋଷଣିତ ମାଂସପେଶୀର ଅଫୁରନ୍ତ ଶକ୍ତି ସାମର୍ଥ୍ୟ ଭରି ରହିଛି।
ସମାଜର ବଡ଼ବଣ୍ଡା ସାଜି ଯେଉଁ ଶାସକ ଗୋଷ୍ଠୀ ପରାଙ୍ଗପୁଷ୍ଟ ସାଜି ସାଧାରଣ କୃଷକ ଶ୍ରମିକ ମେହନତୀ ମଜଦୁରମାନଙ୍କୁ ପଦଦଳିତ କରି ରଖିଛନ୍ତି ସେମାନେ ଅବଶ୍ୟ ନବଯୁଗ ପ୍ରବର୍ତ୍ତନରୁ ବିରୋଧ କରିବେ। ତେଣୁ ପ୍ରଗତିକାମୀ ତରୁଣମାନଙ୍କୁ ଅନାଗତ ଭବିଷ୍ୟତରେ ସଂଘର୍ଷ ଓ ରକ୍ତପାତ ପରି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ଏବଂ ସେଥିପାଇଁ ସେମାନଙ୍କୁ ସାହସର ସହିତ ପ୍ରସ୍ତୁତ ରହିବାକୁ ହେବ। ମରଣକୁ ବାଜି ଲଗାଇ ସେମାନଙ୍କୁ ଲକ୍ଷ୍ୟପଥରେ ଅଗ୍ରସର ହେବାକୁ ପଡ଼ିବ। ସେମାନେ ତୁଙ୍ଗ ଶୈଳ ଶିଖର ଅତଳ ଅନନ୍ତ ସାଗର ଲଙ୍ଘନ କରିବା ପାଇଁ ଉପଯୁକ୍ତ ଶକ୍ତି ଓ ସାମର୍ଥ୍ୟର ଅଧିକାରୀ ଅଟନ୍ତି। ସମାଜରେ କ୍ଷମତା ଅଧିକାରୀ ପୁଞ୍ଜିପତି ଶାସକ ଗୋଷ୍ଠୀ ବ୍ୟଭିଚାରୀ ଜମିଦାର ଓ ଧନିକ ଗୋଷ୍ଠୀଙ୍କ କବଳରୁ ସର୍ବହରାମାନଙ୍କୁ ମୁକ୍ତି ଦେବା ପାଇଁ ସେମାନେ ଅଦମ୍ୟ ଉତ୍ସାହ ଉଦ୍ଦୀପନା ତଥା ଦୃଢ଼ ମନୋବଳ ଓ ସାହସର ସହ ଆଗେଇ ଆସିବାକୁ କବିକଣ୍ଠରେ ରହିଛି ଆଗ୍ନେୟ ଆହ୍ୱାନ। ଛିନ୍ନକରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ ଛିନ୍ନକରରେ ବନ୍ଧନ ରାଜି କ୍ରନ୍ଦନ ହେଉ ଶେଷ ନୂତନ ଯୁଗ ନିର୍ମାଣ ପାଇଁ ଅତୀତର ଚିରାଚରିତ ପ୍ରଥା ସର୍ବସ୍ୱ ପରମ୍ପରା ପ୍ରପୀଡ଼ିତ ଜୀର୍ଣ୍ଣାଶୀର୍ଣ୍ଣ ଜୀବନଧାରାର ଗତିପଥ ପରିବର୍ତ୍ତନ ଏକାନ୍ତ ଆବଶ୍ୟକ। ଏଥିପାଇଁ ଅର୍ଥନୈତିକ ବୈଷମ୍ୟ ସୃଷ୍ଟିକାରୀ ଶକ୍ତିମାନଙ୍କୁ ପରାହତ କରିବା ପାଇଁ ତରୁଣମାନଙ୍କୁ ସଂଗ୍ରାମ କରିବାକୁ ହେବ। ପ୍ରଗତି ପଥରେ ସେମାନଙ୍କର ଗତିଶୀଳ ପରିବର୍ତ୍ତନକାମୀ ରଥଚକ ତଳେ ନିଖିଳ ଜନର ସମସ୍ତ ବ୍ୟଥା ବେଦନା ଦୁଃଖ ଯନ୍ତ୍ରଣା ଅପମାନ ଅସନ୍ତୋଷ ଅବଶ୍ୟ ଚୂର୍ଣ୍ଣୀଭୂତ ହେବ। ପରିଶେଷରେ ସେମାନେ ଲକ୍ଷ୍ୟସ୍ଥଳରେ ଅବତୀର୍ଣ୍ଣ ହୋଇ ଉଡ଼ାଇବେ ବିଜୟର ଧ୍ୱଜା। ସେମାନଙ୍କ ବକ୍ଷସ୍ଥଳରେ ଶୋଭା ପାଇବ ସଫଳତାର ଜୟମାଲ୍ୟ। ଏହି ଦୃଢ଼ୋକ୍ତି ଭରା ଆହ୍ୱାନ ଦେଇ ଆଶାବାଦୀ କବି ନବୀନ ଯୁଗର ତରୁଣମାନଙ୍କୁ ଉଦ୍ବୋଧନ ଦେଇଛନ୍ତି। ପିଲାଏ ଧନ୍ୟବାଦ।